ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ପୂର୍ବ କ୍ଲାସରେ ଫିଫ୍ଥ ବ୍ଲକ, ଯାହାର ଶିରୋନାମ ଜାତି ଏବଂ ରାଜନୀତି, ସେ ସମ୍ପର୍କରେ ଆଲୋଚନା ଆରମ୍ଭ କରିଥିଲେ। ଆମେ ଜାତିର ଅର୍ଥ, ଜାତିଭିତ୍ତିକ ସଂଗଠନ ଗୁଡ଼ିକର ଅଭ୍ୟୁଦୟ, ଜାତି ସଂଗଠନ ଦ୍ୱାରା ଉତ୍ଥାପିତ ପ୍ରସଙ୍ଗ, ଜାତିବାଦୀ ମେଣ୍ଟ ଗଠନ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ସ୍ୱାଧୀନତା ପୂର୍ବରୁ ଜାତିବାଦୀ ମେଣ୍ଟ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତ୍ରିବେଣୀ ସଂଘ, ଅଜଗର, ମୁଁ ଯାହା ଗଲାକାଲି କହିଥିଲି, ପ୍ରମୁଖ ଜାତିର ନାମର ପ୍ରଥମ ଅଂଶ ଭାବରେ ଯାହା ଅଜଗର ନାମରେ ପରିଚିତ ଥିଲା, ଅହିର, ଜାଟ, ଗୁଜର ଏବଂ ରାଜପୁତ ମାନଙ୍କୁ ନେଇ ଏହା ଗଠିତ ହୋଇଥିଲା। ଏବଂ ତାପରେ ମଧ୍ୟ ଆମେ କାଂଶୀରାମଙ୍କ ଉଦ୍ୟମରେ କିପରି ଦଳିତ, ଅବହେଳିତ ବର୍ଗ, ହରିଜନ, ଆଦିବାସୀ, ଧାର୍ମିକ ଦୃଷ୍ଟିକୋଣରୁ ଅଳ୍ପସଂଖ୍ୟକ କର୍ମଚାରୀଙ୍କୁ ନେଇ ସର୍ବଭାରତୀୟ ସ୍ତରରେ ଏକ ସଂଘ ଗଠନ ପାଇଁ ଉଦ୍ୟମ ହୋଇଥିଲା, ଗଠିତ ହୋଇଥିଲା। ଏବଂ ଶେଷରେ ମଧ୍ୟ କାଂଶୀରାମ ଜୀବିତାବସ୍ଥାରେ 1984 ମସିହାରେ ବହୁଜନ ସମାଜ ପାର୍ଟି ଗଠନ କରିଥିଲେ ଏବଂ ଏହା ମଧ୍ୟ ରାଜନୀତିରେ, ନିର୍ବାଚନୀ ରାଜନୀତିରେ ଏକ ସଫଳ ଦଳ ଭାବରେ ନିଜକୁ ପ୍ରମାଣିତ କରିପାରିଥିଲା। ଆମକୁ ଏଠାରେ ମନେ ରଖିବାକୁ ପଡିବ ଯେ ଜାତି ମେଣ୍ଟ ଗଠନ ଏକ ନିରନ୍ତର ପ୍ରକ୍ରିୟା। ସମୟ ସମୟରେ ନୂତନ ଜାତିବାଦୀ ମେଣ୍ଟ ଗଠିତ ହୁଏ ଏବଂ ପୁରାତନ ମେଣ୍ଟର ବିଲୟ ଘଟେ। ଯେ ସବୁବେଳେ ଜାତିବାଦୀ ମେଣ୍ଟ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ନିରନ୍ତର ଭାବରେ ସମର୍ଥନ କରିନଥାଏ। ଉଦାହରଣ ସ୍ୱରୂପ, 1950 ଏବଂ 60 ଦଶକରେ ଉଚ୍ଚ ଜାତି, ମଧ୍ୟବର୍ଗ ଜାତି, ଦଳିତ, ପ୍ରାୟ ସମସ୍ତେ କୃଷକ ସମୁଦାୟ କଂଗ୍ରେସକୁ ସମର୍ଥନ କରିଥିଲେ। 70 ଦଶକରେ ଏ କ୍ଷେତ୍ରରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥିଲା ଏବଂ ସେମାନେ ସମର୍ଥନ ପ୍ରତ୍ୟାହାର କରିଥିଲେ। ସେଇଭଳି ଉତ୍ତରପ୍ରଦେଶ ଭଳି ରାଜ୍ୟରେ ବିଜେପିକୁ ମଧ୍ୟ ଉଚ୍ଚ ଜାତି ସମୁଦାୟ ସମର୍ଥନ ପ୍ରଦାନ କରିଥିଲେ ଏବଂ କ୍ରମଶଃ ବିଭିନ୍ନ ନିର୍ବାଚନରେ ଲକ୍ଷ୍ୟ କରାଯାଉଛି ଯେ ଦଳିତ, ପଛୁଆ ବର୍ଗ ମଧ୍ୟ ବିଜେପିକୁ ସମର୍ଥନ କରୁଛନ୍ତି। ଆଜି ଆମେ ଆଲୋଚନା କରିବା ନିର୍ବାଚନୀ ରାଜନୀତିରେ ଜାତିର ଭୂମିକା, ଭାରତୀୟ ରାଜନୀତିର ସ୍ୱରୂପ ନିର୍ଦ୍ଧାରଣରେ ଜାତି ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଜାତି ଆଧାରରେ ପ୍ରାର୍ଥୀଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ମନୋନୀତ କରାଯାଏ। ସଫଳତା ପ୍ରାପ୍ତି ପରେ ଉଭୟ ରାଜନୈତିକ ଦଳ ଏବଂ ବ୍ୟବସ୍ଥାପିକା ଅନୁଷ୍ଠାନରେ ଜାତିର ପ୍ରତିନିଧିତ୍ୱ ବୃଦ୍ଧି ପାଏ। ତେଣୁ ନିର୍ବାଚନ ରାଜନୀତିରେ ନିଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା ତଥା ଶାସନ ଇତ୍ୟାଦି ପ୍ରସଙ୍ଗ ସହ ଜାତିର ମଧ୍ୟ ଗୁରୁତ୍ୱ ରହିଥାଏ। ଯଦିଓ ମତଦାତା ମାନଙ୍କର ନିର୍ବାଚନରେ କିମ୍ବା ମତଦାନ କ୍ଷେତ୍ରରେ ବ୍ୟବହାର ବା ଆଚରଣ ବିଭିନ୍ନ କାରକ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଆମେ ପୂର୍ବରୁ ଆଲୋଚନା କରିଛନ୍ତି, ଭାଷା, ଧର୍ମ, ଲିଙ୍ଗ, ନୃଜାତୀୟତା, ଆଞ୍ଚଳିକତା ଭାବ, ଏସବୁର ପ୍ରଭାବ ମତଦାନ ବ୍ୟବହାର ନିର୍ଦ୍ଧାରଣ କ୍ଷେତ୍ରରେ ପ୍ରତିଫଳିତ ହୋଇଥାଏ ଏବଂ ଜାତି ମଧ୍ୟ ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ କାରକ। ରାଜନୈତିକ ଦଳମାନଙ୍କୁ ସମର୍ଥନ ପ୍ରଦାନ କ୍ଷେତ୍ରରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ କାରକ ଭାବରେ ଖ୍ୟାତି ଲାଭ କରିଛି। ବାସ୍ତବରେ କେତେକ ରାଜନୈତିକ ଦଳମାନଙ୍କୁ କେତେକ ଜାତି କିମ୍ବା ଜାତି ଭିତ୍ତିକ ମେଣ୍ଟର ସମର୍ଥନ ମିଳିଥାଏ। ଉଦାହରଣ ସ୍ୱରୂପ, ଦଳିତ ବର୍ଗ ବହୁଜନ ସମାଜ ପାର୍ଟିର ପ୍ରମୁଖ ସମର୍ଥକ ଭାବେ ପରିଚିତ। ଏଠାରେ ମୁଁ କହି ରଖେ ଯେ ପୂର୍ବ ଭଳି ବହୁଜନ ସମାଜ ପାର୍ଟି ପ୍ରତି ଏହି ଦଳିତ ଏବଂ ପଛୁଆ ବର୍ଗ ମେଣ୍ଟର ସମର୍ଥନ ରହିନାହିଁ, ଯାହା ସଦ୍ୟ ସମାପ୍ତ ନିର୍ବାଚନରେ ପ୍ରମାଣିତ ହୋଇଛି। 1980 ମସିହା ପର୍ଯ୍ୟନ୍ତ ଉତ୍ତର ଭାରତରେ ଦଳିତ, ପଛୁଆ ବର୍ଗ ଏବଂ ଉଚ୍ଚ ଜାତିର ଲୋକମାନେ କଂଗ୍ରେସକୁ ସମର୍ଥନ କରି ଆସୁଥିଲେ। ପଲ ବ୍ରାସ ଏ ସମ୍ପର୍କରେ ଅନୁଧ୍ୟାନ କରି ଯଥାର୍ଥରେ ଉଲ୍ଲେଖ କରିଥିଲେ ଯେ କଂଗ୍ରେସ ଦଳ ଜାତିମାନଙ୍କର ଏକ ମେଣ୍ଟ। ରାଜନୈତିକ ଦଳମାନେ ନିର୍ବାଚନୀ ରାଜନୀତିରେ ଯେତେବେଳେ ସେମାନେ ରଣନୀତି ପ୍ରସ୍ତୁତ କରନ୍ତି, ସେତେବେଳେ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାତି ସମୂହର ସଂଖ୍ୟାକୁ ବିଚାରକୁ ନେଇ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାର୍ଥୀ ଚୟନ କରିଥାନ୍ତି। ଅଧିକାଂଶ ସମୟରେ ମଧ୍ୟ ମତଦାତା ମାନେ ରାଜନୈତିକ ଦଳର ଆକଳନ ଅନୁଯାୟୀ ସେମାନେ ମଧ୍ୟ ସମର୍ଥନ ଜ୍ଞାପନ କରିଥାନ୍ତି। ଅନେକ ଅଧ୍ୟୟନ ଲୋକମାନଙ୍କର, ବିଶେଷ କରି ଅବହେଳିତ ପଛୁଆ ବର୍ଗଙ୍କର ସଶକ୍ତିକରଣରେ ଜାତିର ଭୂମିକା ସମ୍ପର୍କରେ ଦର୍ଶାଯାଇଛି। ଜେଫରଲୋ ଏବଂ କୁମାର ତାଙ୍କ ପୁସ୍ତକ ରାଇଜ ଅଫ ପ୍ଲେବିୟନ୍ସରେ ଭାରତରେ ଦଳୀୟ ପଛୁଆ ଜାତିମାନଙ୍କର ବିଧାନସଭା ଗୁଡ଼ିକରେ ସଂଖ୍ୟା ବୃଦ୍ଧି ଯୋଗୁଁ ସେଗୁଡ଼ିକର କିପରି ପରିବର୍ତ୍ତନ ସଂଗଠିତ ହୋଇଛି, ତାହା ଦର୍ଶାଇଛନ୍ତି। ଜାଭେଦ ଆଲାମ ତାଙ୍କ ପୁସ୍ତକ ହୁ ୱାଣ୍ଟସ୍ ଡେମୋକ୍ରେସି, ସେଥିରେ ଉଲ୍ଲେଖ କରିଛନ୍ତି ଯେ ନିମ୍ନ ଜାତି ସମୁଦାୟ ଜାତିକୁ ସଶକ୍ତିକରଣର ମାଧ୍ୟମ ଭାବେ ଗ୍ରହଣ କରିଛନ୍ତି। ସାଧାରଣତଃ ଆମେ ଭାବନ୍ତି ଯେ ଜାତିଆଣ ଭାବ କିମ୍ବା ଜାତି ପ୍ରତି ଆନୁଗତ୍ୟତା ଏକ ସଂକୀର୍ଣ୍ଣ ଚିନ୍ତାଧାରା, କିନ୍ତୁ ନିମ୍ନ ଜାତିର ଲୋକମାନେ ସେମାନେ ଅନୁଭବ କରିବା ଆରମ୍ଭ କଲେ ଯେ ଜାତି ହେଉଛି ଏକ ମାଧ୍ୟମ, ଯଦ୍ୱାରା ସେମାନଙ୍କର ସଶକ୍ତିକରଣ ସମ୍ଭବ ହେବ। ଯୋଗେନ୍ଦ୍ର ଯାଦବଙ୍କ ମତରେ ଭାରତରେ ପ୍ରଥମ ପର୍ଯ୍ୟାୟରେ ଗଣତନ୍ତ୍ରର ଉତ୍ଥାନ 60 ଏବଂ 70 ଦଶକରେ ପଛୁଆ ଶ୍ରେଣୀଙ୍କ ଅଭ୍ୟୁଦୟ ଯୋଗୁଁ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଦଳିତମାନଙ୍କ ଅଭ୍ୟୁଦୟ ଯୋଗୁଁ ସମ୍ଭବ ହୋଇଛି। ଜାତିବାଦୀ ସଂଗଠନ ମାନଙ୍କର ପ୍ରଭାବଶାଳୀ ଭୂମିକା ଯୋଗୁଁ ଏହା ଫଳପ୍ରଦ ହୋଇପାରିଛି। ରଜନୀ କୋଠାରୀ, ରାଜନୀତିରେ ଜାତିବାଦ। ସାଧାରଣତଃ ଏଭଳି ଆକ୍ଷେପ କରାଯାଏ ଯେ ଭାରତୀୟ ରାଜନୀତିରେ ଜାତିବାଦ ରହିଛି, କିନ୍ତୁ ପ୍ରତ୍ୟୁତ୍ତରରେ ସେ କହିଛନ୍ତି ଏହା ଜାତିର ରାଜନୀତିକରଣ ଠାରୁ କିଛି କମ ନୁହଁ କିମ୍ବା କିଛି ଅଧିକ ନୁହଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ରାଜନୀତି ଦ୍ୱାରା ଜାତି ପ୍ରଭାବିତ ହେବା ସହ ଜାତିର ମଧ୍ୟ ରାଜନୀତିକରଣ ହୋଇଛି। ଭାରତୀୟ ସାମାଜିକ ଏବଂ ରାଜନୈତିକ ଜୀବନ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଧର୍ମ ଯେପରି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଜାତି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ସହରୀକରଣ, ଯାତାୟାତ ମାଧ୍ୟମର ଉନ୍ନତି ଏବଂ ଧର୍ମ ନିରପେକ୍ଷ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ସତ୍ତ୍ୱେ ଜାତି ଚେତନା ଅପରିବର୍ତ୍ତିତ ରହିଛି। ଯଦିଓ ଜାତି ବ୍ୟବସ୍ଥାରେ ପରିବର୍ତ୍ତନ ଘଟିଛି, କିନ୍ତୁ ରାଜନୀତିରେ ଏହାର ଭୂମିକାକୁ ରାଜନୈତିକ ଦଳମାନେ ଉପେକ୍ଷା କରିବା ଅସମ୍ଭବ। ସେମାନେ ବାଧ୍ୟ। ବର୍ତ୍ତମାନ ଆଉ ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବା, ତାହା ହେଲା ଅଣନିର୍ବାଚନୀ ରାଜନୀତିରେ ଜାତିର ଭୂମିକା। ଆମେ ଆଲୋଚନା କଲେ ନିର୍ବାଚନ ସମୟରେ ଜାତିର ଭୂମିକା କିପରି ଗୁରୁତ୍ୱପୂର୍ଣ୍ଣ। ଅଣନିର୍ବାଚନୀ ପ୍ରକ୍ରିୟା ଜାତିମାନଙ୍କର ମଧ୍ୟ ଭୂମିକା ରହିଥାଏ। ଏଠାରେ ପ୍ରଶ୍ନ ଉଠିପାରେ, ଆମେ ଏ ସମ୍ପର୍କରେ ଅଧ୍ୟୟନ କରିବା କଣ ଆବଶ୍ୟକ? ଏହା ଆବଶ୍ୟକ, କାରଣ ଜାତିବାଦୀ ସଂଗଠନ ମାନେ କୌଣସି ନିର୍ଦ୍ଦିଷ୍ଟ ସଂଗଠନ କିମ୍ବା ସେମାନଙ୍କର ମେଣ୍ଟ, ସେମାନେ ନିର୍ବାଚନ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ସହ ସେମାନଙ୍କର ସଦସ୍ୟମାନଙ୍କ ମଧ୍ୟରେ ଏକତା ବଜାୟ ରଖିବା ପାଇଁ ସେମାନଙ୍କ ସଦସ୍ୟମାନଙ୍କୁ ସୁସଂଗଠିତ କରିବା ପାଇଁ ସେମାନେ ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଥାନ୍ତି। ପରିବର୍ତ୍ତିତ ପରିସ୍ଥିତି ସହ ନିଜର ଭୂମିକାକୁ ସୁବ୍ୟବସ୍ଥିତ କରିବା ପାଇଁ ଜାତିମାନଙ୍କର ପ୍ରଚେଷ୍ଟା ଅବ୍ୟାହତ ରହେ। ଶିକ୍ଷାର ପ୍ରସାର ସହ ସାକ୍ଷରତା ବୃଦ୍ଧି ପାଇଥିଲେ ମଧ୍ୟ ଜାତିଭିତ୍ତୀୟ ଚେତନା ବୃଦ୍ଧି ପାଇବାରେ ଲାଗିଛି। ଆମେ ଆଶା କରନ୍ତି ଯେ ଧର୍ମନିରପେକ୍ଷ ଶିକ୍ଷା ଜାତିବାଦୀ ଚିନ୍ତାଧାରା ଏବଂ ଚେତନା ଏ କ୍ଷେତ୍ରରେ ବୃଦ୍ଧି କରିବା ପରିବର୍ତ୍ତେ ହ୍ରାସ କରିବ, କିନ୍ତୁ ତାହା ବାସ୍ତବରେ ସମ୍ଭବ ହୋଇନାହିଁ। ବିଭିନ୍ନ ଜାତିର ସଦସ୍ୟମାନେ ଅଧିକରୁ ଅଧିକ ନିଜର ଜାତି ପ୍ରତି ଆନୁଗତ୍ୟତା ପ୍ରଦର୍ଶନ ସହ ସଚେତନ ହେବାରେ ଲାଗିଛନ୍ତି। ଏହି ସଂଗଠନ ମାନେ ହୋଟେଲ, ହସ୍ପିଟାଲ, ସ୍କୁଲ, କଲେଜ, ପୁସ୍ତକାଗାର, ଅଧ୍ୟୟନ କକ୍ଷ କିମ୍ବା ରିଡିଂ ରୁମ୍, ଧର୍ମଶାଳା, ମାତୃମଙ୍ଗଳ କେନ୍ଦ୍ର ଏବଂ ମନ୍ଦିର ମାନ ପ୍ରତିଷ୍ଠା କରି ତାର ପରିଚାଳନା କରୁଛନ୍ତି। ସେମାନଙ୍କର ସଦସ୍ୟମାନଙ୍କୁ ଭବିଷ୍ୟତରେ ନେତୃତ୍ୱ ପ୍ରଦାନ ନିମନ୍ତେ ତାଲିମ ପ୍ରଦାନ କରୁଛନ୍ତି ଏବଂ ସେମାନେ ମଧ୍ୟ ନିଜ ଜାତିର ପ୍ରବକ୍ତା କିମ୍ବା ମୁଖପାତ୍ର ନିଯୁକ୍ତ କରୁଛନ୍ତି। ଫଳରେ ଜାତିର ସଦସ୍ୟମାନଙ୍କର ଆନୁଗତ୍ୟତା ଲାଭ ସହ ନିଜର ଜାତିଗତ ପରିଚୟ ଏବଂ ସଂହତି ବୃଦ୍ଧି ପାଇଁ ଉଦ୍ୟମ ଅବ୍ୟାହତ ରଖିଛନ୍ତି। ଜାତି ପଞ୍ଚାୟତର ଭୂମିକା ନିଶ୍ଚିତ ଭାବରେ ହ୍ରାସ ପାଇଛି। କେତେକ ଜାତି ସଂଗଠନ ଜାତି ନିୟମ ଏବଂ ରୀତିନୀତିକୁ ଲିପିବଦ୍ଧ କରି ରଖିଛନ୍ତି। କେତେକଙ୍କର ସମ୍ବାଦପତ୍ର, ସମାଚାର ବୁଲେଟିନ ଏବଂ ପତ୍ରିକା ପ୍ରକାଶନ ଉପରେ ମାଲିକାନା ରହିଛି। କେତେକ ସଂଗଠନ ଟ୍ରଷ୍ଟ ଗଠନ କରି ବାର୍ଷିକ ସମ୍ମିଳନୀ, ମିଳିତ ସମାରୋହ ତଥା ପର୍ବପର୍ବାଣୀ ପାଳନ କରୁଛନ୍ତି। ସଦସ୍ୟମାନଙ୍କର ଆର୍ଥିକ ଉନ୍ନତି ନିମନ୍ତେ ଜାତିବାଦୀ କେତେକ ସଂଗଠନ ସାମୂହିକ କ୍ରେଡିଟ ସୋସାଇଟି ଏବଂ ଔଦ୍ୟୋଗିକ ସୋସାଇଟି ମାନ ସ୍ଥାପନ କରୁଛନ୍ତି। ବର୍ତ୍ତମାନ ଆମେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା, ଯାହାକୁ ଜାତି ଓ ରାଜନୀତି କୁହାଯାଏ। ଜାତି ରାଜନୀତିରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ। ବିଭିନ୍ନ ଅଧ୍ୟୟନରୁ ଏହାର ମଧ୍ୟ ପ୍ରମାଣ ମିଳିଛି। ରାଜନୈତିକ ଦଳ ଏବଂ ଜାତିବାଦୀ ସଂଗଠନ ମାନେ ଜାତିମାନଙ୍କୁ ସଂଗଠିତ କରି ସେମାନଙ୍କର ସମସ୍ୟା ସମାଧାନ ନିମନ୍ତେ ଉଦ୍ୟମ କରନ୍ତି। ସ୍ୱାଧୀନତାର ପ୍ରାରମ୍ଭିକ ପର୍ଯ୍ୟାୟରେ ଉଚ୍ଚ ଜାତି ଏବଂ ପ୍ରଭାବଶାଳୀ ମଧ୍ୟବିତ୍ତ ଶ୍ରେଣୀର ଜାତିର ଶ୍ରେଣୀର ରାଜନୀତିରେ ଆଧିପତ୍ୟ ରହିଥିଲା। ବିଗତ କିଛି ବର୍ଷ ଧରି ଦଳିତ ଏବଂ ପଛୁଆ ବର୍ଗଙ୍କର ରାଜନୈତିକ ପ୍ରକ୍ରିୟାରେ ସକ୍ରିୟତା ବୃଦ୍ଧି ପାଇଛି। ଅନ୍ୟାନ୍ୟ ଦାବି ସହ କ୍ଷମତା ହାସଲ ପାଇଁ ଜାତିମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଏବଂ ସଂଘର୍ଷ ଦେଖାଯାଏ। ମୁଁ ଏହା ପୂର୍ବରୁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଜାତି କିମ୍ବା ଜାତି ସଂଗଠନ ମାନେ ସେମାନଙ୍କ ସଦସ୍ୟଙ୍କ ଉନ୍ନତି ନିମନ୍ତେ ସ୍ୱର ଉତ୍ତୋଳନ କରୁଥିଲେ। ସେମାନେ କ୍ଷମତା ହାସଲ ପାଇଁ ଏତେ ବ୍ୟାପୃତ, ଏତେ ବ୍ୟଗ୍ର ନଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜାତିମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହେଲା ଏବଂ ରାଜନୈତିକ ଦଳମାନଙ୍କର ସମ୍ପୃକ୍ତି ଯୋଗୁଁ ଏହି ପ୍ରତିଦ୍ୱନ୍ଦ୍ୱିତା ବାସ୍ତବରେ ରାଜନୈତିକ ଦଳ ଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଏବଂ ରାଜନୈତିକ ସଂଘର୍ଷରେ ପରିଣତ ହେଲା। ଯେହେତୁ ଭାରତରେ ଏକ ସଂଘୀୟ ଢାଞ୍ଚା ଗ୍ରହଣ କରାଯାଇଛି, କେନ୍ଦ୍ରରେ ଲୋକସଭା ନିର୍ବାଚନରେ, ରାଜ୍ୟ ସ୍ତରରେ ବିଧାନସଭା ନିର୍ବାଚନରେ ଏବଂ ଗ୍ରାମୀଣ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ମାନଙ୍କରେ ଉଭୟ ରାଜନୈତିକ ଦଳ ଏବଂ ଜାତିର ପ୍ରଭାବ ପରିଲକ୍ଷିତ ହୁଏ। ଜାତି ରାଜନୀତିରେ କେତେକ ଆଲୋଚ୍ୟ ପ୍ରସଙ୍ଗ ରହିଛି, ଅନେକ ପ୍ରସଙ୍ଗ ରହିଛି। ସେଥିମଧ୍ୟରୁ ଆମେ କିଛି ଉଦାହରଣ ନେଇପାରିବା। ଆମେ ଯେଉଁ ଉଦାହରଣ ଗୁଡ଼ିକୁ ବିଷୟରେ ସଂକ୍ଷିପ୍ତରେ ଆଲୋଚନା କରିବା, ତନ୍ମଧ୍ୟରେ ସଂରକ୍ଷଣ, ଜାତିଭିତ୍ତିକ ହିଂସା, ସାଂସ୍କୃତିକ ଏବଂ ବିତରିତ ନ୍ୟାୟ ଅନ୍ତର୍ଭୁକ୍ତ। ପ୍ରଥମେ ଆମେ ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା କରିବା। ସଂରକ୍ଷଣ ମାଧ୍ୟମରେ ସାର୍ବଜନିକ ଅନୁଷ୍ଠାନ ମାନଙ୍କରେ ନିଯୁକ୍ତି ଓ ରାଜନୈତିକ ଅନୁଷ୍ଠାନ ମାନଙ୍କରେ ପ୍ରତିନିଧିତ୍ୱ, ସମାଜର ଅବହେଳିତ ବର୍ଗ ତଥା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ଜାତି, ମହିଳା ତଥା ଉଚ୍ଚ ଜାତିର ଆର୍ଥିକ ଅନଗ୍ରସର ସମୁଦାୟକୁ ପ୍ରଦାନ କରାଯାଇଛି। ଏଠାରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମହିଳାମାନଙ୍କୁ ଗ୍ରାମୀଣ ଏବଂ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ମାନଙ୍କରେ ପ୍ରତିନିଧିତ୍ୱ ପାଇଁ ସଂରକ୍ଷଣ ଲାଗୁ କରାଯାଇଛି। ଲୋକସଭାରେ ସେମାନଙ୍କୁ 33% ସଂରକ୍ଷଣ ଦେବା ପାଇଁ ଯଦିଓ ଚିଠା ପ୍ରସ୍ତାବ ଆଗତ ହୋଇଥିଲା ଏବଂ ରାଜ୍ୟସଭାରେ ଏହା ଗୃହୀତ ହୋଇଥିଲା, କିନ୍ତୁ ଲୋକସଭାରେ ଗୃହୀତ ହୋଇନାହିଁ। ସଂକ୍ଷେପରେ କହିଲେ, ବିଧାନସଭା ଏବଂ ଲୋକସଭାରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ହୋଇନାହିଁ। ଏହାର ପ୍ରମୁଖ କାରଣ ହେଲା ରାଜନୈତିକ ଦଳମାନଙ୍କ ମଧ୍ୟରେ ମହିଳାମାନଙ୍କୁ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ପ୍ରତିନିଧିତ୍ୱ ପାଇଁ ସଂରକ୍ଷଣ ପ୍ରଦାନ କ୍ଷେତ୍ରରେ ମତ ପାର୍ଥକ୍ୟ ରହିଛି। ସମାଜବାଦୀ ପାର୍ଟି ଭଳି କେତେକ ଦଳ ଅନୁଭବ କରନ୍ତି ଯେ ଯଦି ମହିଳାମାନଙ୍କୁ ସଂରକ୍ଷଣ ପ୍ରଦାନ କରାଯାଏ, ତେବେ ପଛୁଆ ଶ୍ରେଣୀଙ୍କର ପ୍ରତିନିଧିତ୍ୱରେ ହ୍ରାସ ହେବ। ସେଥିପାଇଁ ସେମାନେ ଏହାର ବିରୋଧ କରନ୍ତି ଏବଂ ଆର୍ଥିକ ଅନଗ୍ରସର ଉଚ୍ଚ ଜାତିମାନଙ୍କୁ ସାର୍ବଜନିକ ଅନୁଷ୍ଠାନ ମାନଙ୍କରେ ଚାକିରି କ୍ଷେତ୍ରରେ ଯଦିଓ 10% ସଂରକ୍ଷଣ 2019 ମସିହାରେ 124ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ପ୍ରଦାନ କରାଯାଇଛି, ତଥାପି ଏହା ରାଜନୈତିକ ଅନୁଷ୍ଠାନ ମାନଙ୍କ ପାଇଁ କିମ୍ବା ବ୍ୟବସ୍ଥାପିକା ସଭା ପାଇଁ ପ୍ରଯୁଜ୍ୟ ନୁହେଁ। ସଂରକ୍ଷଣ ପ୍ରସଙ୍ଗ ଜାତି ରାଜନୀତି ସହ ଜଡ଼ିତ। ଯେଉଁମାନେ ସଂରକ୍ଷଣ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସେମାନେ ଚାହୁଁଛନ୍ତି, ସେମାନେ ଚାପ ପ୍ରୟୋଗ କରନ୍ତି ଯେ ସେମାନେ ଅନ୍ତର୍ଭୁକ୍ତ ହୁଅନ୍ତୁ କିମ୍ବା ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ ହେଉ, କିମ୍ବା ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସଚଳ, ଯେଉଁମାନେ ରାଜନୈତିକ ଦୃଷ୍ଟିରୁ ପ୍ରଭାବଶାଳୀ, ସେମାନଙ୍କୁ ସଂରକ୍ଷଣ ବ୍ୟବସ୍ଥାରୁ ବାଦ ଦିଆଯାଉ। ଅନୁସୂଚିତ ଜାତି, ପଛୁଆ ଜାତି ସମୂହ, ଯେଉଁମାନଙ୍କ ଭିତରେ ଅନେକ ଜାତି ଅନ୍ତର୍ଭୁକ୍ତ, କିନ୍ତୁ ସେମାନଙ୍କର ସାମାଜିକ, ଶିକ୍ଷାଗତ ଏବଂ ଆର୍ଥିକ ସଚ୍ଛଳତାର ସ୍ତର ସମାନ ନୁହଁ। ଗୋଟିଏ ଜାତି ମଧ୍ୟରେ ଆର୍ଥିକ ଦୃଷ୍ଟିକୋଣରୁ ସଚଳ ଗୋଷ୍ଠୀ ଅଛନ୍ତି, ଶିକ୍ଷିତ ଗୋଷ୍ଠୀ ଅଛନ୍ତି, ସେମାନଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇଛି, କିନ୍ତୁ ସେହି ଜାତି ମଧ୍ୟରେ କେତେକ ଜାତି ରହିଛନ୍ତି ଯେ ସେମାନେ ଅନୁଭବ କରନ୍ତି ଯେ ସଂରକ୍ଷଣ ବ୍ୟବସ୍ଥାର ଲାଭ ସେମାନଙ୍କ ମଧ୍ୟରେ ସ୍ୱଚ୍ଛଳ ବର୍ଗ ହାସଲ କରିଛନ୍ତି। ଉତ୍ତରପ୍ରଦେଶ ଭଳି ରାଜ୍ୟରେ ପଛୁଆ ଜାତିର କିଛି ବର୍ଗ ସେମାନେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସେମାନେ ନିଜକୁ ମୋଷ୍ଟ ବ୍ୟାକୱାର୍ଡ କିମ୍ବା ଏକ୍ସଟ୍ରିମଲି ବ୍ୟାକୱାର୍ଡ, ଅତ୍ୟଧିକ ପଛୁଆ ବୋଲି ପରିଗଣନା କରି ଯେଉଁମାନେ ସେମାନଙ୍କ ଭିତରୁ ସ୍ୱଚ୍ଛଳ ବର୍ଗ ପଛୁଆ ଜାତି ପାଇଁ ଯୋଉ କୋଟା ନିର୍ଦ୍ଧାରିତ କରାଯାଇଛି ତାହାର ଉପବିଭାଜନର ଆବଶ୍ୟକତା ରହିଛି ବୋଲି ସେମାନେ ଦାବି କରୁଛନ୍ତି। ଏବଂ ନିର୍ଦ୍ଦିଷ୍ଟ ଭାବରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁର ତାଙ୍କ ସୂତ୍ର ଉତ୍ତରପ୍ରଦେଶରେ ଲାଗୁ କରିବା ପାଇଁ ଦାବି କରୁଛନ୍ତି। କର୍ପୁରୀ ଠାକୁର ବିହାରରେ ପଛୁଆ ଶ୍ରେଣୀଙ୍କ ନିମନ୍ତେ ଉଦ୍ଦିଷ୍ଟ କୋଟାର ଉପବିଭାଜିତ କରାଇଥିଲେ। ଯେଉଁମାନେ ପଛୁଆ ଜାତି ମାନଙ୍କ ମଧ୍ୟରେ ଅତିମାତ୍ରାରେ ଦରିଦ୍ର, ସ୍ୱଚ୍ଛଳ ନୁହନ୍ତି, ସେମାନଙ୍କ ପାଇଁ ସେ ଏହି କୋଟାର ଉପବିଭାଜନ କରାଇଥିଲେ। ତେଣୁ ସେହିଭଳି ଅତି ପଛୁଆ, ଏକ୍ସଟ୍ରିମଲି ବ୍ୟାକୱାର୍ଡ, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ପାଇଁ ସଂରକ୍ଷଣ କୋଟାର କିଛି ଅଂଶ ପ୍ରଦାନ ନିମନ୍ତେ ଦାବି ହୋଇ ଆସୁଛି। 1999 ମସିହାରେ ରାଜସ୍ଥାନର ଜାଟ ଏବଂ 1909 ମସିହାରେ ହରିୟାଣାର ଜାଟ ମାନେ ଏବଂ 2016 ମସିହାରେ ମହାରାଷ୍ଟ୍ରର ମରାଠା ମାନେ, ଏମାନେ ସମସ୍ତେ ପ୍ରଭାବଶାଳୀ ଜାତି, ଏବଂ 2015 ମସିହାରେ ଗୁଜରାଟର ପଟେଲ ମାନେ ଓବିସି ତାଲିକାର ଅନ୍ତର୍ଭୁକ୍ତ ହେବା ପାଇଁ ଦାବି କରି ଆନ୍ଦୋଳନ ଆରମ୍ଭ କରିଥିଲେ। ଶେଷରେ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ବିଜେପି ସରକାର ଏବଂ ରାଜସ୍ଥାନର କଂଗ୍ରେସ ସରକାର ଜାଟ ମାନଙ୍କୁ ଓବିସି ତାଲିକାଭୁକ୍ତ କରିଥିଲେ। ସଂରକ୍ଷଣ ବ୍ୟବସ୍ଥା ଯେଉଁମାନେ ବିରୋଧୀ, ତାଙ୍କର ଯୁକ୍ତି ହେଲା ବ୍ୟକ୍ତିର ଆର୍ଥିକ ସ୍ଥିତି ଏବଂ ଯୋଗ୍ୟତାକୁ ଆଧାର କରି ସଂରକ୍ଷଣ ପ୍ରଦାନ କରାଯିବା ଉଚିତ। ଦ୍ୱିତୀୟତଃ, ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବା ଦ୍ୱାରା ଶାସନ ବ୍ୟବସ୍ଥାରେ ଯୋଗ୍ୟତା ଏବଂ ଦକ୍ଷତାକୁ ଜଳାଞ୍ଜଳି ଦିଆଯାଇଛି, ଏହାର ପ୍ରତିକୂଳ ପ୍ରଭାବ ପଡ଼ିଛି। ତୃତୀୟରେ, ସଂରକ୍ଷଣ ବ୍ୟବସ୍ଥାରେ ସ୍ଥାନ ପାଇଥିବା କିଛି ଜାତି ଆର୍ଥିକ ଓ ରାଜନୈତିକ ଦୃଷ୍ଟିରୁ ପ୍ରଭାବଶାଳୀ। ସଂରକ୍ଷଣ ବ୍ୟବସ୍ଥାର ସମର୍ଥକମାନଙ୍କ ଯୁକ୍ତି ହେଲା ଅଦ୍ୟାବଧି ଜାତିଭିତ୍ତିକ ଭେଦଭାବର ଅବସାନ ଘଟି ନାହିଁ। ସେମାନଙ୍କର ମଧ୍ୟ ଅନ୍ୟ ଏକ ଯୁକ୍ତି ହେଲା ଯେ ଆମେ ଯାହାକୁ କହୁଛନ୍ତି ମେଧା କିମ୍ବା ଯୋଗ୍ୟତା, ତାହାର ମଧ୍ୟ ସାମାଜିକ ଅସମାନତା ସହିତ ସମ୍ପର୍କ ରହିଛି। ଯେଉଁମାନେ ସାମାଜିକ ସ୍ତରରେ ଅସମାନ, ସେମାନଙ୍କର ମେଧା କିମ୍ବା ଦକ୍ଷତା ତା ଦ୍ୱାରା ପ୍ରଭାବିତ ହୋଇଥାଏ। ଦ୍ୱିତୀୟତଃ, ସମ୍ବିଧାନରେ ସାମାଜିକ ଓ ଶିକ୍ଷାଗତ ଦୃଷ୍ଟିକୋଣରୁ ଅନଗ୍ରସର ସମୁଦାୟଙ୍କ ପାଇଁ ତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ବ୍ୟବସ୍ଥା ରହିଛି। ଆର୍ଥିକ ଓ ରାଜନୈତିକ ଦୃଷ୍ଟିରୁ ସେମାନଙ୍କ ପ୍ରତିଷ୍ଠା ସେମାନଙ୍କୁ ସାମାଜିକ ଏବଂ ଶିକ୍ଷାଗତ ଦୃଷ୍ଟିକୋଣରୁ ଅଗ୍ରଗାମୀ କରେ ନାହିଁ। ତେଣୁ ସାମ୍ବିଧାନିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ବର୍ଗଙ୍କ ପାଇଁ ସଂରକ୍ଷଣ ସୁବିଧା ବିଧି ସମ୍ମତ। ଆମେ ଯେଉଁମାନଙ୍କୁ କହୁଛନ୍ତି ଯେ ପ୍ରଭାବଶାଳୀ ଜାତି, ତାଙ୍କର ଇଏ ହେଲା ଯୁକ୍ତି ଯେ ସେମାନଙ୍କ ପାଇଁ ଯୋଉ ସଂରକ୍ଷଣ ବ୍ୟବସ୍ଥା ହୋଇଛି ତାହା ବିଧି ସମ୍ମତ ଏବଂ ସମ୍ବିଧାନରେ ଏଥିପାଇଁ ବ୍ୟବସ୍ଥା କରାଯାଇଛି। ସମୟ ସମୟରେ ସଂରକ୍ଷଣ ବିରୋଧୀ ଏବଂ ସମର୍ଥକ ମାନଙ୍କ ମଧ୍ୟରେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରେ ଏବଂ ସାର୍ବଜନିକ ସମ୍ପତ୍ତି ନଷ୍ଟ ହେବା ସହ ମୂଲ୍ୟବାନ ଜୀବନର ଅବସାନ ଘଟେ। କେନ୍ଦ୍ରୀୟ ସରକାରୀ ଅନୁଷ୍ଠାନ ମାନଙ୍କରେ ଚାକିରି କ୍ଷେତ୍ରରେ ମଣ୍ଡଳ ଆୟୋଗ ସୁପାରିଶ ବିରୁଦ୍ଧରେ 1981 ଏବଂ 1985ରେ ଗୁଜରାଟରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନ ଓ ବିହାରରେ ମଧ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। ଏପରିକି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର ଆତ୍ମଦାହ ବଢି ଚରମ ନିଷ୍ପତ୍ତି ନେଇଥିଲେ। ଘନଶ୍ୟାମ ଶାହ ଏବଂ ନିକିତା ସୁଦ 1981 ଏବଂ 85 ମସିହାରେ ସଂଗଠିତ ଗୁଜରାଟ ଆନ୍ଦୋଳନ ବିଷୟରେ ଚର୍ଚ୍ଚା କରିଛନ୍ତି। ସଂରକ୍ଷଣ ବିରୋଧୀ ଏବଂ ସମର୍ଥକ ମାନଙ୍କ ମଧ୍ୟରେ ଗୁଜରାଟରେ ସଂଘର୍ଷ ହୋଇଥିଲା। ଗୁଜରାଟ ସଂରକ୍ଷଣ ରାଜନୀତିର ଏକ ପୃଷ୍ଠଭୂମି ରହିଥିଲା, ଯେଉଁଥିରେ କଂଗ୍ରେସ ସମ୍ପୃକ୍ତ ଥିଲା। 1967 ଏବଂ 69 ନିର୍ବାଚନରେ ଗୁଜରାଟର କ୍ଷତ୍ରିୟମାନେ ସ୍ୱତନ୍ତ୍ର ଦଳ ପ୍ରତି ନିଜର ସମର୍ଥନ ଜ୍ଞାପନ କରିଥିଲେ। ସେମାନେ କଂଗ୍ରେସ ଠାରୁ ଦୂରେଇ ଯାଇଥିଲେ। ତେଣୁ 1972 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସ ଦଳ ନ୍ୟାୟମୂର୍ତ୍ତି ବକ୍ସିଙ୍କ ଅଧ୍ୟକ୍ଷତାରେ SCBC ଙ୍କ ପାଇଁ ସଂରକ୍ଷଣ ନିମନ୍ତେ ଏକ ଆୟୋଗ ଗଠନ କରିଥିଲେ। ଏହି ଆୟୋଗ ଗଠନର ଉଦ୍ଦେଶ୍ୟ ଥିଲା ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ କ୍ଷତ୍ରିୟମାନଙ୍କୁ ସଂରକ୍ଷଣ ପ୍ରଦାନ। କ୍ଷତ୍ରିୟମାନଙ୍କ ମଧ୍ୟରେ ବହୁ ସ୍ୱଚ୍ଛଳ ବର୍ଗର ଜାତି ଥିଲେ, କିନ୍ତୁ ନିର୍ବାଚନ ରାଜନୀତିରେ କ୍ଷତ୍ରିୟମାନଙ୍କର ସମର୍ଥନ ଲାଭ ନିମନ୍ତେ ଏଭଳି ଆୟୋଗ ଗଠିତ ହୋଇଥିଲା। 1978 ମସିହାରେ ବକ୍ସି ଆୟୋଗଙ୍କ ସୁପାରିଶ ଅନୁଯାୟୀ 82ଟି ପଛୁଆ ଜାତି ଚିହ୍ନଟ କରାଯାଇଥିଲା ଏବଂ ମେଡିକାଲ ଇଞ୍ଜିନିୟରିଂ କଲେଜରେ ସେହି ବର୍ଗର ବିଦ୍ୟାର୍ଥୀଙ୍କ ପାଇଁ 10% ଆସନ ସଂରକ୍ଷିତ ରଖାଯାଇଥିଲା। ସରକାରୀ ଚାକିରିରେ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ପଦବୀରେ 10% ଆସନ ପଦବୀ ସଂରକ୍ଷିତ ରହିଥିଲା। ସେଇଭଳି ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପଦବୀରେ 5% ପଦବୀ ସଂରକ୍ଷିତ ରଖାଯାଇଥିଲା। କିନ୍ତୁ ବକ୍ସି ଆୟୋଗଙ୍କ ଦ୍ୱାରା ସୁପାରିଶ କରାଯାଇଥିବା 82 ଗୋଟି ଜାତି ମଧ୍ୟରୁ 62 ଗୋଟି ଜାତି କୋଲି ସମୁଦାୟର ଥିଲେ। 82ରୁ 62, ମାତ୍ର 20ଟି ଜାତି କୋଲି ସମ୍ପ୍ରଦାୟ ବାହାରର ଜାତି ଥିଲେ। ତେଣୁ କ୍ଷତ୍ରିୟ ମାନେ ବକ୍ସି ଆୟୋଗର ରିପୋର୍ଟକୁ ବିରୋଧ କଲେ ଏବଂ 1981 ମସିହାରେ କଂଗ୍ରେସ I ନେତୃତ୍ୱାଧୀନ ମାଧବ ସିଂ ସୋଲାଙ୍କିଙ୍କ ସରକାର ନ୍ୟାୟମୂର୍ତ୍ତି ରାଣେଙ୍କ ଅଧ୍ୟକ୍ଷତାରେ ପଛୁଆ ବର୍ଗରେ ଅନ୍ତର୍ଭୁକ୍ତ ହୋଇନଥିବା ଜାତିଙ୍କୁ ସଂରକ୍ଷଣ ସୁବିଧା ଦେବା ପାଇଁ ଏହି ଆୟୋଗ ଗଠନ କରିଥିଲେ। ଏହି ଆୟୋଗ ବୃତ୍ତିଗତ ଏବଂ ଆର୍ଥିକ ମାନଦଣ୍ଡ ଆଧାରରେ ପଛୁଆ ବର୍ଗଙ୍କୁ ଚିହ୍ନଟ ପାଇଁ ସୁପାରିଶ କରିଥିଲେ। କଂଗ୍ରେସ ଦଳରେ ନେତୃତ୍ୱ କନ୍ଦଳ ପାଇଁ ସୋଲାଙ୍କି ସରକାର ସଂରକ୍ଷଣ 10%ରୁ 20%କୁ ବୃଦ୍ଧି କଲେ। ଗୁଜରାଟର ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ଉଗ୍ର ରୂପ ନେଲା ଏବଂ କେତେକ ସ୍ଥାନରେ ଦଳିତ ମାନଙ୍କର ଘର ଜାଳି ଦିଆଗଲା। 1985ରେ ସୋଲାଙ୍କି ସରକାର ସଂରକ୍ଷଣ ପ୍ରତିଶତ 10ରୁ 28କୁ ବୃଦ୍ଧି କଲେ। ବିଦ୍ୟାର୍ଥୀମାନେ ରାଜରାସ୍ତାକୁ ଓହ୍ଲାଇଲେ, ଆନ୍ଦୋଳନ ସଂଗଠିତ ହେଲା ଏବଂ ଗୁଜୁରାଟ ଉଚ୍ଚ ନ୍ୟାୟାଳୟ ସ୍ଥଗିତାଦେଶ ଜାରି କଲେ। ଏଥିପାଇଁ ଯେଉଁ କମିଟି ଗଠନ କରାଯାଇଥିଲା ସରକାରଙ୍କ ତରଫରୁ, ସେ କମିଟି ରିପୋର୍ଟ ନ ମିଳିବା ପର୍ଯ୍ୟନ୍ତ ଏଇ 28% ସଂରକ୍ଷଣ ଉପରେ ରୋକ ଲଗାଯାଇଥିଲା। ଶାହାଙ୍କ ମତରେ ଗୁଜୁରାଟ ସଂରକ୍ଷଣ ରାଜନୀତିରେ ଉଚ୍ଚ ମଧ୍ୟମ ବର୍ଗ ଜାତି ଏମାନେ ରହିଲେ ଗୋଟେ ପଟେ, ଆଉ ଗୋଟେ ପଟେ ନିମ୍ନ ଜାତି ମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମଧ୍ୟମ ବର୍ଗରେ ପ୍ରବେଶ ଘଟିଥିଲା, ସେଇମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଯୋଗୁ, ପ୍ରତିଦ୍ୱନ୍ଦିତା ଯୋଗୁ, ବିବାଦ ଯୋଗୁ ସଂଘର୍ଷ ଘଟିଥିଲା ଏବଂ ଏହାର ପ୍ରତିଫଳନ ଆନ୍ଦୋଳନରେ ଦେଖାଯାଇଥିଲା। ଶିଳ୍ପପତି, ଗଣମାଧ୍ୟମ ସଂରକ୍ଷଣ ବିରୋଧୀ ମାନଙ୍କୁ ସମର୍ଥନ କରିଥିଲେ। ଏଭଳି ବିହାରରେ 1978 ମସିହାରେ ସଂରକ୍ଷଣ ବିରୋଧୀ ଏବଂ ସମର୍ଥକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇ କର୍ପୂରୀ ଠାକୁରଙ୍କ ମୁଖ୍ୟମନ୍ତ୍ରିତ୍ୱ ସମୟରେ ଆନ୍ଦୋଳନ ହୋଇଥିଲା। ଏବେ ଆମେ ଯାହା କହୁଥିଲେ ସଂରକ୍ଷଣ ସମ୍ପର୍କରେ ଆଲୋଚନା କଲେ, ଆଉ ଗୋଟେ ପ୍ରସଙ୍ଗ ହଉଛି ହିଂସା, ଜାତିଭିତ୍ତିକ ଭେଦଭାବ, ଜାତି ଏବଂ ରାଜନୀତି ଆଧାରିତ ହିଂସାର ପ୍ରମୁଖ କାରଣ। ଏଥିମଧ୍ୟରେ ଆର୍ଥିକ ଶୋଷଣ, ନିମ୍ନ ଜାତିର ମହିଳାମାନଙ୍କୁ ନିର୍ଯାତନା, ସେମାନଙ୍କ ଶୋଷଣ, ପାନୀୟ ଜଳ ବ୍ୟବହାର କ୍ଷେତ୍ରରେ ବିବାଦ, ଅମ୍ବେଦକର ଜୟନ୍ତୀ ପାଳନ କ୍ଷେତ୍ରରେ ବିବାଦ ଏବଂ ନିର୍ବାଚନ ଜନିତ ହିଂସା ଅନ୍ତର୍ଭୁକ୍ତ। ଓଲିଭର ମେଣ୍ଡେଲସନ ଏବଂ ମାରିକା ତଥା ଡାଗ ଇରିକ ସେମାନଙ୍କ ପୁସ୍ତକରେ ଆନ୍ଧ୍ରପ୍ରଦେଶ ଏବଂ ବିହାରର ଜାତି ଆଧାରିତ ହିଂସା ସମ୍ପର୍କରେ ଆଲୋକପାତ କରିଛନ୍ତି। 1970 ଏବଂ 80 ଦଶକରେ ବିହାରରେ ବିଭିନ୍ନ ଜାତିଭିତ୍ତିକ ସେନା ଗଠନ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଅଧିକାଂଶ ସମୟ ଜାତିଭିତ୍ତିକ ବିବାଦକୁ ଆଧାର କରି ସଂଘର୍ଷ ଲାଗି ରହିଥିଲା। 1980 ମସିହାରେ ପାଟନା ଜିଲ୍ଲାର ପିପ୍ରା ଗୋଟେ ଗ୍ରାମ ଜମି ଜମା ବିବାଦକୁ କେନ୍ଦ୍ର କରି, ମୁଁ ଆଗରୁ କହି ରଖୁଛି, ପ୍ରାୟ ବିହାରରେ ଅଧିକାଂଶ ଜାତିଗତ ବିବାଦ ଜମି ଜମା ଉପରେ ଆଧାରିତ ଥିଲା। ତେଣୁ ପିପ୍ରା ଗ୍ରାମରେ ଜମି ଜମା ବିବାଦକୁ କେନ୍ଦ୍ର କରି ଦୁଇ ଦଳିତ ପରିବାରଙ୍କୁ ହତ୍ୟା କରିବା ସହ ସେମାନଙ୍କ ମୃତଦେହ ସହ ସେମାନଙ୍କର ବାସଗୃହ ଜାଳି ଦିଆଯାଇଥିଲା। ଅବଶ୍ୟ ଏଥିପୂର୍ବରୁ ପଡ଼ୋଶୀ ଜିଲ୍ଲାରେ ଦୁଇ କୁର୍ମୀ ଜମିଦାରଙ୍କୁ ହତ୍ୟା କରାଯାଇଥିଲା। ବିହାରର ଅନ୍ୟ କେତେକ ଅଞ୍ଚଳରେ ଜାତିଗତ ବିବାଦ ହିଂସାତ୍ମକ ରୂପ ନେଇଥିଲା ଏବଂ ଏଥିଯୋଗୁଁ ବହୁ ଧନଜୀବନ ନଷ୍ଟ ହୋଇଥିଲା। 1977 ମସିହାରେ ବେଲଚି, 1978ରେ ବିଶ୍ରାମପୁର, 1986ରେ ଅରୱଲ, ଏଇ ସ୍ଥାନ ଗୁଡ଼ିକରେ ଯେଉଁ ବିବାଦ, ଯେଉଁ ସଂଘର୍ଷ ଦଳିତ ଏବଂ ଅନ୍ୟ ଜାତିମାନଙ୍କ ମଧ୍ୟରେ ସଂଗଠିତ ହୋଇଥିଲା, ତାହା ମୁଖ୍ୟତଃ ଜମି ଜମା ବିବାଦକୁ ନେଇ। ଆନ୍ଧ୍ରପ୍ରଦେଶରେ ଦଳିତମାନେ ତିନୋଟି ଘଟଣାରେ ଜାତି ଆଧାରିତ ହିଂସାର ଶିକାର ହୋଇଥିଲେ। 1968ରେ କୃଷ୍ଣା ଜିଲ୍ଲାର କାଞ୍ଚି କାଚରେଲା ଗୋଟେ ଗ୍ରାମ, କାଞ୍ଚି କାଚରେଲା, 1985ରେ ସେହି କୃଷ୍ଣ ଜିଲ୍ଲାର କର୍ମଚେଡୁ ଗ୍ରାମ ଏବଂ 1985ରେ ଏବଂ 1991ରେ ଗୁଣ୍ଠୁର ଜିଲ୍ଲାର ସୁନ୍ଦର ଗ୍ରାମରେ ଜାତିଗତ ହିଂସା ଦେଖାଯାଇଥିଲା। ଏଠାରେ ମୁଁ ନିର୍ଦ୍ଦିଷ୍ଟ ଭାବରେ କର୍ମଚେଡୁ ଗ୍ରାମ ବିଷୟରେ କହିବି, କାରଣ ଏକ ଛୋଟ ଘଟଣାରୁ ବିବାଦ ସୃଷ୍ଟି ହୋଇ 6 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ମାଡିଗା ସମୁଦାୟ ଯୋଉମାନେ ଦଳିତ ସେମାନଙ୍କର ବସ୍ତି ଜାଳି ଦିଆଯାଇଥିଲା। ଏହି ଛୋଟ ଘଟଣାଟି ହେଲା କାମା ସମୁଦାୟ ଯୋଉମାନଙ୍କର ଜମି ଜମା ଅଧିକା ଥାଏ, କୃଷି ଉପରେ ନିର୍ଭର କରନ୍ତି, ସେ କାମା ସମ୍ପ୍ରଦାୟର ଜଣେ ଯୁବକ ତାଙ୍କ ମଇଁଷିକୁ ଗାଧୋଇ ଦଉଥିଲେ ପୋଖରୀରେ। ଯେଉଁ ପୋଖରୀରେ ଗାଧୋଇ ଦଉଥିଲେ ସେଇଠି ଦଳିତ ଯେ ମାଡିଗା ସେମାନେ ପାନୀୟ ଜଳ ସଂଗ୍ରହ କରନ୍ତି। ଫଳରେ ଏହି କାମା ସମ୍ପ୍ରଦାୟର ଯୁବକଙ୍କୁ ମାଡିଗା ସମ୍ପ୍ରଦାୟର ଯୁବକ ଜଣେ ସିଏ ମଇଁଷିକୁ ନ ଗାଧୋଇବା ପାଇଁ ବାରଣ କରିବା ସହ ତାଙ୍କୁ ମଧ୍ୟ ଗାଳିମନ୍ଦ ଦେଇଥିଲେ। ଫଳରେ କାମ ସମ୍ପ୍ରଦାୟର ଯୁବକ ତାଙ୍କୁ ମାଡ଼ ମାରିବା ସହ ଜଣେ ମାଡିଗା ସମ୍ପ୍ରଦାୟର ବୃଦ୍ଧା ଯିଏ ଉପସ୍ଥିତ ଥିଲେ ସେଠି ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଫଳରେ କାମା ସମ୍ପ୍ରଦାୟ କିମ୍ବା କାମାର ସଦସ୍ୟମାନେ କ୍ରୋଧାନ୍ୱିତ ହୋଇ ଦଳିତ ଯୋଉମାନେ ମାଡିଗା ସେମାନଙ୍କର ବସ୍ତି ଜାଳି ଦେଇଥିଲେ ଏବଂ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଛୋଟ ଘଟଣାରେ କିପରି ଉଗ୍ର ରୂପ ଧାରଣ କଲା ଏବଂ କର୍ମଚେଡୁ ନରସଂହାର ପରେ ଆନ୍ଧ୍ରପ୍ରଦେଶରେ ଦଳିତ ମହାସଭା ଗଠିତ ହୋଇଥିଲା। କାହିଁକି ଏହା ଆନ୍ଧ୍ରପ୍ରଦେଶର ଦଳିତ ମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ବର୍ତ୍ତମାନ ଆଉ ଏକ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯାହା ଜାତିଗତ ସଂହତି, ଜାତିର ସଦସ୍ୟମାନଙ୍କ ମଧ୍ୟରେ ସ୍ୱାଭିମାନ, ଆତ୍ମସମ୍ମାନ ବୃଦ୍ଧି ପାଇଁ ଉଦ୍ଦିଷ୍ଟ। ତାହା ହେଲା ଜାତିବାଦୀ ପ୍ରତୀକ ଓ ରାଜନୀତି। ଜାତିବାଦୀ ପ୍ରତୀକ ଯଥା ଜାତି ସହ ସମ୍ପର୍କ ଥିବା ପ୍ରତିକୃତି, ଐତିହ୍ୟ ସମ୍ପନ୍ନ ବ୍ୟକ୍ତିବିଶେଷ, କିମ୍ବଦନ୍ତୀ ଇତ୍ୟାଦି ମାଧ୍ୟମରେ ଜାତିର ସଦସ୍ୟମାନଙ୍କୁ ସଂଗଠିତ କରାଯାଏ। ଏଭଳି ପ୍ରତୀକମାନଙ୍କୁ ସ୍ୱୀକୃତି ପ୍ରଦାନ ଦ୍ୱାରା ଜାତିର ସଦସ୍ୟମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଏ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମାୟାବତୀଙ୍କ ଶାସନ କାଳରେ ଅମ୍ବେଦକରଙ୍କ ନାମରେ ଲକ୍ଷ୍ନୌରେ କେବଳ ଏକ ପାର୍କ ପ୍ରତିଷ୍ଠା ହୋଇନଥିଲା, କେତେକ ଦଳିତ ଅଧ୍ୟୁଷିତ ଗ୍ରାମମାନଙ୍କୁ ଅମ୍ବେଦକର ଗ୍ରାମ ବୋଲି ନାମ ଦିଆଯାଇଥିଲା ଏବଂ ସେଠାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସରକାର ହାତକୁ ନେଇଥିଲେ। ମାୟାବତୀଙ୍କ ସମୟରେ ମଧ୍ୟ ଅବହେଳିତ ବର୍ଗର ବରପୁତ୍ରଙ୍କ ନାମରେ ନୂତନ ଜିଲ୍ଲା ଗଠନ କରିଥିଲେ। ଏବେ ଶେଷ ପ୍ରସଙ୍ଗ, ଯାହା ସମ୍ପର୍କରେ ଉଣା ଅଧିକେ ଆମେ ପୂର୍ବରୁ ଆଲୋଚନା କରିଛନ୍ତି, ତାହା ହେଲା ଜାତି ଏବଂ ନିର୍ବାଚନ ରାଜନୀତି। ଆପଣମାନେ ଭାବିପାରନ୍ତି, ଯଦି ଆମେ ଆଲୋଚନା କରୁଛନ୍ତି, କରିସାରିଛନ୍ତି, ତାହେଲେ ଆଉ ଥରେ କାହିଁକି ଏ ବିଷୟରେ ଆଲୋଚନା କରୁଛନ୍ତି? ଏଥିରେ ମୁଖ୍ୟତଃ ଦୁଇଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ହେଉଛି 70 ଦଶକ ପର୍ଯ୍ୟନ୍ତ କଂଗ୍ରେସର ଆଧିପତ୍ୟ, କଂଗ୍ରେସର ପ୍ରଭାବଶାଳୀ ଭୂମିକା ଏବଂ 70 ଦଶକ ପରେ ଯେଉଁ ପରିବର୍ତ୍ତନ ଘଟିଲା, ଯେଉଁ ଆଞ୍ଚଳିକ ନେତୃତ୍ୱ ସୃଷ୍ଟି ହେଲେ, ଆଞ୍ଚଳିକ ଦଳମାନେ କଂଗ୍ରେସ ପ୍ରତି ଆହ୍ୱାନ ସୃଷ୍ଟି କଲେ, ସେ ବିଷୟରେ ସଂକ୍ଷିପ୍ତରେ ଆଲୋଚନା କରିବା। ଜାତି ଏବଂ ନିର୍ବାଚନ ରାଜନୀତିର ପରସ୍ପର ସହ ସମ୍ପର୍କ ରହିଛି। ନିର୍ବାଚିତ ପ୍ରତିନିଧିଙ୍କର ଜାତିଗତ ପୃଷ୍ଠଭୂମି, ରାଜନୈତିକ ଦଳମାନଙ୍କର ନିର୍ବାଚନୀ ରାଜନୀତିରେ ଜାତିମାନଙ୍କୁ ସଂଗଠିତ କରିବାରେ ରଣନୀତି ତଥା ରାଜନୈତିକ ଦଳମାନଙ୍କର ଜାତି ଆଧାରିତ ସମର୍ଥନ ବିଷୟରେ ଆଲୋଚନା କରାଯାଇପାରେ। 50 ଦଶକରୁ ଅନେକ ବିଦ୍ୱାନ ରାଜନୀତିରେ ଜାତିର ଭୂମିକା ସମ୍ପର୍କରେ ଆଲୋଚନା କରି ଆସୁଛନ୍ତି। ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ centre for study of developing society କିମ୍ବା CSDS, ଦିଲ୍ଲୀର CSDS, ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅନେକ ଅଧ୍ୟୟନରୁ ପ୍ରତୀୟମାନ ହୁଏ ଯେ 1952 ମସିହା ଠାରୁ ଜାତି ଏବଂ ରାଜନୀତି ମଧ୍ୟରେ ଯେଉଁ ସମ୍ପର୍କ ଥିଲା, ସେଥିରେ ଅନେକ ପରିବର୍ତ୍ତନ ଘଟିଛି। ସ୍ୱାଧୀନତାର ଅଳ୍ପ କେତେକ ଦଶନ୍ଧି ଧରି ଦେଶର ବିଭିନ୍ନ ଅଞ୍ଚଳରେ ପ୍ରଭାବଶାଳୀ ଜାତିମାନଙ୍କର ନିର୍ବାଚନୀ ରାଜନୀତିରେ ଆଧିପତ୍ୟତା ରହିଥିଲା। ଯଦିଓ ସମ୍ବିଧାନରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ମତାଧିକାର ପ୍ରଦାନ କରାଯାଇଛି, ତଥାପି ସେତେବେଳେ ପ୍ରଭାବଶାଳୀ ଜାତିମାନେ ମତଦାନ କେନ୍ଦ୍ର ଜବରଦଖଲ କରିବା ସହ ଦଳିତ ଏବଂ ପଛୁଆ ବର୍ଗଙ୍କୁ ମତାଧିକାର ସାବ୍ୟସ୍ତ ପାଇଁ ସୁଯୋଗ ଦେଉନଥିଲେ। 50 ଏବଂ 60 ଦଶକରେ କଂଗ୍ରେସ ଦଳ ବିଭିନ୍ନ ଜାତିର ସମର୍ଥନ ଲାଭ କରିବାରେ ସକ୍ଷମ ହୋଇଥିଲା। ଉଚ୍ଚ ଏବଂ ମଧ୍ୟମ ଜାତିର ସଦସ୍ୟମାନେ ନେତୃତ୍ୱ ପ୍ରଦାନ କରୁଥିଲେ। 70 ଦଶକରେ କଂଗ୍ରେସ ଏକ ପ୍ରଭାବଶାଳୀ କିମ୍ବା ଆଧିପତ୍ୟତା ବହନ କରୁଥିବା ରାଜନୈତିକ ଦଳ ଭାବରେ ତାର ସ୍ଥିତି ରହିପାରିଲା ନାହିଁ। 1967 ଏବଂ 69 ନିର୍ବାଚନ କଂଗ୍ରେସର ପରାଜୟ ଏହି ପ୍ରକ୍ରିୟାକୁ ସୂଚିତ କରୁଥିଲା। କଂଗ୍ରେସର ଅବକ୍ଷୟ ସହ ବହୁ ରାଜ୍ୟସ୍ତରୀୟ ନେତାମାନଙ୍କର ଅଭ୍ୟୁଦୟ ଘଟିଲା, ଯେଉଁମାନେ ମଧ୍ୟବର୍ଗୀୟ କୃଷକ ସମୂହ ଯଥା ଜାଟ, ୟାଦବ, କୁର୍ମୀ, ପଛୁଆ ଜାତିମାନଙ୍କୁ ସଂଗଠିତ କରି ରାଜ୍ୟସ୍ତରୀୟ ରାଜନୈତିକ ଦଳ ଗଠନ କରିଥିଲେ। ଉତ୍ତରପ୍ରଦେଶର ଚରଣ ସିଂ ଏହି ଜାତିମାନଙ୍କୁ ନେତୃତ୍ୱ ପ୍ରଦାନ କରିଥିଲେ। ଜରୁରୀକାଳୀନ ପରିସ୍ଥିତିର ଅବସାନ ପରେ ଏହି ଜାତିମାନେ ଜନତା ପାର୍ଟି ସରକାରରେ ଅଧିକ ସଂଖ୍ୟାରେ ଯୋଗ ଦେଇଥିଲେ। କୃଷକ ସମୁଦାୟ, ପଛୁଆ ଜାତି ମଧ୍ୟ ଜନତା ପାର୍ଟି ସହ ନିଜର ସମ୍ପର୍କ ବୃଦ୍ଧି କରିଥିଲେ। ତୁଳନାତ୍ମକ ଭାବେ ଦେଖିବାକୁ ଗଲେ କଂଗ୍ରେସ ପାର୍ଟି ତୁଳନାରେ ଜନତା ପାର୍ଟି ପଛୁଆ ବର୍ଗ, ଦଳିତ, କୃଷକ ସମୁଦାୟଙ୍କୁ ଅଧିକ ପ୍ରତିନିଧିତ୍ୱ ପ୍ରଦାନ କରିଥିଲେ। ଯେ ବର୍ତ୍ତମାନ ଆମେ ଫିଫ୍ଥ ବ୍ଲକର ଶେଷ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କଲେ ଏବଂ ଆମର ଯୋଉଟା ଶେଷ ବ୍ଲକ ତାହା ହେଲା ସକାରାତ୍ମକ କାର୍ଯ୍ୟ କିମ୍ବା ଯାହାକୁ କୁହାଯାଏ ଆଫର୍ମେଟିଭ ଆକ୍ସନ, ସେ ବିଷୟରେ ଆଲୋଚନା ଆରମ୍ଭ କରିବା। ଏକ ଅସମତାପୂର୍ଣ୍ଣ ସମାଜରେ ଅବହେଳିତ ଏବଂ ବଞ୍ଚିତ ବର୍ଗ ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ ପାଇଁ ସକ୍ଷମ ନୁହନ୍ତି। ଯେଉଁ ସମାଜରେ ଅସମାନତା ଭରି ରହିଛି, ସେଠି ଯେଉଁମାନେ ବଞ୍ଚିତ ବର୍ଗ, ଯେଉଁମାନେ ଅବହେଳିତ, ସେମାନଙ୍କର ଆବଶ୍ୟକତା ନିଜେ ମେଣ୍ଟାଇ ପାରନ୍ତି ନାହିଁ। ଭାରତରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ମହିଳା, ଟ୍ରାନ୍ସଜେଣ୍ଡର ଏବଂ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଉଚ୍ଚ ଜାତି ସମୁଦାୟ ମାନଙ୍କ ପାଇଁ ରାଷ୍ଟ୍ର ତରଫରୁ ବିଶେଷ ସହାୟତା ପ୍ରଦାନ ଜରୁରୀ। ସେମାନଙ୍କର ସାମାଜିକ, ଆର୍ଥିକ, ରାଜନୈତିକ ଓ ଶିକ୍ଷା କ୍ଷେତ୍ରରେ ସ୍ଥିତି ଅତ୍ୟନ୍ତ ନୈରାଶ୍ୟଜନକ। ସେମାନଙ୍କର ଉତ୍ଥାନ ନିମନ୍ତେ ରାଷ୍ଟ୍ର ଦ୍ୱାରା ଗ୍ରହଣ କରାଯାଇଥିବା ପଦକ୍ଷେପ ଗୁଡ଼ିକୁ ସକାରାତ୍ମକ କାର୍ଯ୍ୟ କୁହାଯାଏ। ସଂରକ୍ଷଣ ହେଉଛି ଏକ ପ୍ରତିରୂପକ ପଦକ୍ଷେପ, ଯାହାକୁ ଇଂରେଜୀରେ କହନ୍ତି କମ୍ପେନସେଟରୀ ମେଜର, ପ୍ରତିରୂପକ ପଦକ୍ଷେପ, ଯାହା ଅବହେଳିତ ଏବଂ ବଞ୍ଚିତ ସମୁଦାୟଙ୍କ ପାଇଁ ଗ୍ରହଣ କରାଯାଇଛି। ସଂରକ୍ଷଣ ମାଧ୍ୟମରେ ସରକାରୀ ସଂସ୍ଥାମାନଙ୍କରେ ନିଯୁକ୍ତି କ୍ଷେତ୍ରରେ କେତେକ ପଦବୀ ଅନୁସୂଚିତ ଜାତି, ଜନଜାତି, ପଛୁଆ ଜାତି, ମହିଳା, ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଉଚ୍ଚ ଜାତି ସମୁଦାୟଙ୍କ ପାଇଁ ସଂରକ୍ଷିତ ରହେ। ଲୋକସଭା, ରାଜ୍ୟ ବିଧାନସଭା, ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ମାନଙ୍କରେ କେତେକ ସମୁଦାୟଙ୍କ ପାଇଁ ଆସନ ସଂରକ୍ଷିତ ରହିବାର ବ୍ୟବସ୍ଥା କରାଯାଇଛି। ଏହାକୁ ରାଷ୍ଟ୍ରରେ ସକାରାତ୍ମକ ଭେଦଭାବପୂର୍ଣ୍ଣ ନୀତି କୁହାଯାଇପାରେ, କିନ୍ତୁ ଅଣସଂରକ୍ଷିତ ବର୍ଗମାନଙ୍କ ସହ ସମକକ୍ଷ କରିବା ପାଇଁ ଆଉ ଉଦ୍ଦିଷ୍ଟ। ଏଇଠି ମୁଁ କହି ରଖେ, ଯେଉଁମାନେ ସଂରକ୍ଷଣ ପରିସରରେ ଆସୁନାହାନ୍ତି ସେମାନେ ଭାବି ପାରନ୍ତି ଏହା ଭେଦଭାବପୂର୍ଣ୍ଣ ବାଛ ବିଚାର ନୀତି, କିନ୍ତୁ ସକାରାତ୍ମକ ଦୃଷ୍ଟିରୁ ଦେଖିଲେ ଏଭଳି ଭେଦଭାବ, ଏଭଳି ବାଛ ବିଚାର ଏହା ଗ୍ରହଣୀୟ, କାରଣ ଏହା ହେଉଛି ପ୍ରତିରୂପକ ପଦକ୍ଷେପ, କମ୍ପେନସେଟରୀ ମେଜର। ତେଣୁ ଏହାର ଆବଶ୍ୟକତା ରହିଛି। ଅବଶ୍ୟ ନକାରାତ୍ମକ ଦୃଷ୍ଟିରୁ ଦେଖିଲେ ଏହା କେତେକଙ୍କ ପାଇଁ ଗ୍ରହଣୀୟ ହୋଇନପାରେ, କିନ୍ତୁ ସକାରାତ୍ମକ ଦୃଷ୍ଟିରୁ ଏଭଳି ପଦକ୍ଷେପର ଆବଶ୍ୟକତା ରହିଛି, କାରଣ ଯେଉଁମାନେ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ଅକ୍ଷମ ସେମାନେ ମଧ୍ୟ ଭାରତୀୟ, ସେମାନଙ୍କର ମଧ୍ୟ ଅଧିକାର ରହିଛି, ସେମାନଙ୍କର ଅତ୍ୟାବଶ୍ୟକ ଯାହା ଜୀବନ ଧାରଣ ପାଇଁ ଆବଶ୍ୟକ ତାହା ମେଣ୍ଟାଇବା ଦରକାର। ତେଣୁ ଏହାକୁ ରାଷ୍ଟ୍ରର ସକାରାତ୍ମକ ଭେଦଭାବପୂର୍ଣ୍ଣ ନୀତି କୁହାଯାଇପାରେ, କିନ୍ତୁ ଅଣସଂରକ୍ଷିତ ମାନଙ୍କ ସହ ସମକକ୍ଷ କରାଇବା ପାଇଁ ଏହା ଉଦ୍ଦିଷ୍ଟ। ରାଷ୍ଟ୍ର ତରଫରୁ ବିଭିନ୍ନ ବର୍ଗଙ୍କୁ ସଂରକ୍ଷଣ ସୁଯୋଗ ବିଭିନ୍ନ ଆଧାରରେ ପ୍ରଦାନ କରାଯାଏ। ଉଦାହରଣ ସ୍ୱରୂପ ଅନୁସୂଚିତ ଜାତି, ସେମାନଙ୍କୁ ସଂରକ୍ଷଣ କାହିଁକି ପ୍ରଦାନ କରାଯାଉଛି? ସେମାନେ ଅତୀତରେ ଅସ୍ପୃଶ୍ୟତା ଭଳି ବାଛ ବିଚାରର ଶିକାର ହୋଇଛନ୍ତି ଏବଂ ଜନଜାତି ଭୌଗୋଳିକ ଦୃଷ୍ଟିକୋଣରୁ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଏବଂ ଅନ୍ୟାନ୍ୟ କାରଣରୁ ସେମାନଙ୍କୁ ମଧ୍ୟ ସଂରକ୍ଷଣ ସୁବିଧା ପ୍ରଦାନ କରାଯାଉଛି, କାରଣ ସେମାନେ ସକ୍ଷମ ନୁହନ୍ତି ଅନ୍ୟମାନଙ୍କ ପରି। ସେଇଭଳି ମହିଳାମାନେ ଭାରତ ଭଳି ଏକ ପୁରୁଷ କୈନ୍ଦ୍ରିକ ସମାଜରେ ମହିଳାମାନେ ନିର୍ଯାତିତ ହୋଇ ଆସୁଛନ୍ତି, ସେମାନେ ମଧ୍ୟ ଭେଦଭାବର ଶିକାର ହୋଇଛନ୍ତି। ତେଣୁ ଏକ ପୁରୁଷ କୈନ୍ଦ୍ରିକ ସମାଜରେ ପୁରୁଷ ଏବଂ ମହିଳାକୁ ସମକକ୍ଷ କରାଇବା ପାଇଁ ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ସକାରାତ୍ମକ ପଦକ୍ଷେପ ନିଆଯାଉଅଛି। ସେଇଭଳି ପଛୁଆ ବର୍ଗ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର, ତେଣୁ ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ପ୍ରଦାନ କରାଯାଉଅଛି। ଏବଂ ଆପଣମାନେ ଜାଣିଥିବେ 2019ରେ 124ତମ ସଂଶୋଧନ ମାଧ୍ୟମରେ ଉଚ୍ଚ ଜାତିର ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଅତି ଦୁର୍ବଳ ସେମାନଙ୍କୁ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ମଧ୍ୟକୁ ଅଣାଯାଇଛି। ବର୍ତ୍ତମାନ ସଂକ୍ଷିପ୍ତରେ ଆଲୋଚନା କରିବା ଯେ ସାମ୍ବିଧାନିକ ବ୍ୟବସ୍ଥା କିମ୍ବା ସାମ୍ବିଧାନିକ ପ୍ରାବଧାନ କଣ ରହିଛି ଏହି ସଂରକ୍ଷଣ ସମ୍ପର୍କରେ। ଏକ ସମାନତା ଭିତ୍ତିକ ଓ ଧର୍ମ ନିରପେକ୍ଷ ସମାଜ ପ୍ରତିଷ୍ଠା ପାଇଁ ସମ୍ବିଧାନର 15(4), 16(4) ମାଧ୍ୟମରେ ପଛୁଆ ବର୍ଗମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ସଂରକ୍ଷଣ ସମ୍ବନ୍ଧୀୟ ଧାରା ସମ୍ବିଧାନ ପ୍ରଣୟନ ସଭାରେ ତର୍କ ବିତର୍କ ପରେ ସନ୍ନିବେଷ୍ଟିତ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା 1950 ମସିହାରେ ଏକ ଅଧ୍ୟାଦେଶ ମାଧ୍ୟମରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଥିଲା। ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଥିଲା ବେଳେ ପଛୁଆ ବର୍ଗଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇ ନଥିଲା। ଦକ୍ଷିଣ ଭାରତରେ ଦ୍ରାବିଡ଼ କାଜାଗ ଡିକେ ନେତୃତ୍ୱରେ ପଛୁଆ ଶ୍ରେଣୀଙ୍କ ଆନ୍ଦୋଳନ ସଂଗଠିତ ହୋଇଥିଲା। ଏହା ଫଳରେ ନେହେରୁଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ସମ୍ବିଧାନର ପ୍ରଥମ ସଂଶୋଧନ ମାଧ୍ୟମରେ ସମ୍ବିଧାନର 15 ଧାରାରେ ଉପବନ୍ଧ 4 ଯୋଗ କଲେ। ଏହି ଧାରା ଆଧାରରେ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ଚିହ୍ନଟ ପାଇଁ ଉଦ୍ୟମ କରାଯାଇଥିଲା। 1951 ମସିହାରେ ମାଡ୍ରାସ ସରକାରଙ୍କ ନିର୍ଦ୍ଦେଶ ବଳରେ ଅନୁସୂଚିତ ଜାତି ଏବଂ ପଛୁଆ ଶ୍ରେଣୀଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ପଛୁଆ ଶ୍ରେଣୀ ଆୟୋଗଙ୍କ ସୁପାରିଶ ଅନୁଯାୟୀ ସଂରକ୍ଷଣ ଲାଗୁ ହେବାର ଥିଲା। ଏଥି ନିମନ୍ତେ 1953 ମସିହାରେ କାଲେଲକର କିମ୍ବା ଯାହାକୁ କହୁଛି କେତେ କହନ୍ତି କାଲେକର ଆୟୋଗ ଏବଂ 1979 ମସିହାରେ ମଣ୍ଡଳ ଆୟୋଗ ଗଠିତ ହୋଇଥିଲା। ବିଭିନ୍ନ ରାଜ୍ୟ ସରକାରଙ୍କ ମାନେ ମଧ୍ୟ ଏହି ଉଦ୍ଦେଶ୍ୟରେ ଆୟୋଗମାନ ଗଠନ କରିଛନ୍ତି। ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ ସଂରକ୍ଷଣ, ଆପଣମାନେ ଜାଣିଛନ୍ତି ମହାତ୍ମା ଗାନ୍ଧୀ ଏବଂ ଅମ୍ବେଦକରଙ୍କ ମଧ୍ୟରେ ଯାହାକୁ କହନ୍ତି ପୁନା ଚୁକ୍ତି, ଏହା ସ୍ୱାକ୍ଷରିତ ହୋଇଥିଲା ଏବଂ ଅନୁସୂଚିତ ଜାତିମାନଙ୍କ ପାଇଁ ସଂରକ୍ଷଣ ସେଥିରେ ସ୍ଥାନ ପାଇଥିଲା। ସମ୍ବିଧାନ ପ୍ରଣୟନ ସଭାରେ ମଧ୍ୟ ସାର୍ବଜନିକ ଅନୁଷ୍ଠାନ ମାନଙ୍କରେ ଅନୁସୂଚିତ ଜାତି ଓ ଜନଜାତିଙ୍କୁ ସଂରକ୍ଷଣ ପ୍ରଦାନ ପାଇଁ ପ୍ରସ୍ତାବକୁ ସମର୍ଥନ ମିଳିଥିଲା। ତଦନୁଯାୟୀ 15 ଏବଂ 16 ଧାରାରେ ସଂରକ୍ଷଣ ବ୍ୟବସ୍ଥା ସ୍ଥାନ ପାଇଲା। 1954 ମସିହା ପୂର୍ବରୁ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ସରକାରୀ ଚାକିରିରେ ନିଯୁକ୍ତି କ୍ଷେତ୍ରରେ ଏବଂ ବ୍ୟବସ୍ଥାପିକା ସଭା ଗୁଡ଼ିକରେ ପ୍ରତିନିଧିତ୍ୱ ପାଇଁ ଲାଗୁ କରାଯାଇଥିଲା। ଏହା ସମ୍ପ୍ରସାରିତ ହୋଇ କେନ୍ଦ୍ର ସରକାରଙ୍କ ଅଧୀନ ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ସମୁଦାୟ ସିଟ୍ ମଧ୍ୟରୁ 15.5 ଅନୁସୂଚିତ ଜାତିଙ୍କ ପାଇଁ ଏବଂ 7.5 ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷଣ ରକ୍ଷା କରାଗଲା। ଅର୍ଥାତ୍ ସମୁଦାୟ 22.5 ଉଭୟ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ ନିର୍ଦ୍ଧାରଣ କରାଗଲା। ଆମେ ଯେଉଁ ବିଷୟରେ ଆଜି ଆଲୋଚନା ଆରମ୍ଭ କରିଛନ୍ତି ତାହା ହେଉଛି ସିକ୍ସ ବ୍ଲକ କିମ୍ବା ଶେଷ ବ୍ଲକ। ଏଥିରେ ଦୁଇ ଗୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଗୋଟେ ହେଉଛି ସଂରକ୍ଷଣ ଏବଂ ଅନ୍ୟଟି ହେଉଛି ବିକାଶ। ତେଣୁ ଆଜି ଆମେ ସଂରକ୍ଷଣ ସମ୍ପର୍କରେ କିଛି ଆଲୋଚନା କଲେ ଏବଂ ଆସନ୍ତାକାଲି ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆସନ୍ତାକାଲି ଆଲୋଚନା ଅବ୍ୟାହତ।